पुआटा को जन्म करी कि भूल करथि के जानी शेषरे एटा कुलांगारटा हला बुढ़ा काले तू केते काम करू ताकू डाकिले दिने हेले आसुना हे प्रभु कालिया शांत ताकू टिके सद्बुद्धि दियो हेटी एमिति बसिଛ ମୁଁ ତମକୁ ଜାଣି କେତେ ଖୋଜିଲେଣି ପରା साथी बंची ना ଏ ରାହୁଲ ବାପା ତମେ ସେମିତି କାଇଁ କହୁଛ ଯେ बुढ़ा काले तू केते काम करूटा को डाकिले दिने हेले आसुना ରାହୁଲ ଟା ପିଲାବେଳେ କେତେ ଭଲ ଥିଲା ମୋ କଥା ମାନୁଥିଲା ମତେ କାମରେ ସାହାଯ୍ୟ କରୁଥିଲା ହେଲେ ଏବେ ଖରାପ ସାଙ୍ଗମାନଙ୍କ ସହ ମିଶି କଣ ହୋଇଗଲା କେଜାଣି ରାତିରେ ମତେ ମଦ ପିଇ ଆସୁଛି ହେ ରାହୁଲ ଆସିଗଲାଣି ତାକୁ କିଛି କହିବ ନାହିଁ ତମେ बापा ମୁଁ କଣ କହୁଥିଲି କି କଣ କହୁନୁ ମୋର 5,000 ଟଙ୍କା ଦରକାର ଥିଲା ତମେ ଦେଇଥିଲେ ମୋର ଗୋଟେ କାମରେ ଆସିଥାନ୍ତା ରାହୁଲ ତୁ ଏତେ ଟଙ୍କା ଯାହା ସବୁଦିନ ନେଇଯାଉଛୁ ତୁ କେବେ ଚାକିରି କରୁଛୁ ହେଲେ ତୋଠୁ ମୋର 1 ଟଙ୍କାର ଆଶା ନାହିଁ ତୋ ଭଲ ପାଇଁ କହୁଛି ମୋ ପାଇଁ କହୁଛି ତୋ ଭଲ ପାଇଁ କହୁଛି ବାପା ଦେଖୁଛୁ ମୁଁ ତ ବୁଢା ହେଇଗଲି କୋଉଠୁ ଆଣିବି ଏତେ ପଇସା ବାପା ତମେ ଭୁଲି ଯାଉଛ ବୋଧେ যদি জন্ম দেই বা ন পারিব তাহলে পশুদিল কম ভাই ରାହୁଲ ତୁ ଏତେ ବଡ଼ କଥାଟା କହିଦେଲୁ କେମିତି ବାପା ମା ଜନ୍ମ ଦେଇଥାନ୍ତି ହେଲେ କର୍ମ ଦେଇନଥାନ୍ତି ତତେ ଆମେ ପାଠ ପଢେଇଥିଲୁ ତୋ ପିଛେ ଏତେ ପଇସା ଖର୍ଚ୍ଚ କରିଥିଲୁ ତୁ ଶେଷରେ ଆଜି ଏଇଆ କହିଲୁ କଣ କହୁଛୁ ବାପା କହିଥିଲ ତାକୁ କିଛି କହିବ ନାହିଁ ବୋଲି ଦିନ ଆସିଲେ ସେ ଠିକ ବୁଝିଯିବ ନାହିଁ ମୁଁ ପାଗଳ ହେଇଯିବି ବୋଉ ମୁଁ ପାଗଳ ହେଇଯିବି ପଇସା ନ ଦେଇ ପାଇଲେ ମୁଁ ପାଗଳ ହେଇଯିବି ତୋର ଏଇ ମଙ୍ଗଳସୂତ୍ର ଦେ ବୋଉ ରାହୁଲ ତୋର ସତରେ ଏତେ ଟଙ୍କା ଦରକାର ଆଉ କିଛି ଦିନ ରହିଗଲେ ହବନି ନାଇଁ ବାପା ମୁଁ ଚାକିରି କଲେ ଟଙ୍କାଟା ଫେରେଇ ଦେବି ମୋର ଏବେ ନିହାତି ପଇସା ଦରକାର ବାପା ନିହାତି ପଇସା ଦରକାର ନହେଲେ ମୁଁ ପାଗଳ ହେଇଯିବି ହଉ